କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମଜୋଡ଼ି ସ୍ଥିତ ଜାତୀୟ ଆଲୁମିନିୟମ ଖଣି ଏବଂ ପରିଶୋଧନ ପ୍ରକଳ୍ପ ନାଲକୋରେ କାର୍ଯ୍ୟରତ ଛଅଟି ସଂଘର ମିଳିତ ଆନୁକୂଲ୍ୟରେ ତିନି ଦଫା ଦାବି ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ସୋମବାର ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ସୋମବାର ନାଲକୋର ମାନବ ସମ୍ବଳ ବିଭାଗ ଏବଂ କାରଖାନା କାର୍ଯ୍ୟାଳୟ ସାମ୍ନାରେ ସକାଳ 8ରୁ 9ଟା ପର୍ଯ୍ୟନ୍ତ ସ୍ୱର ଆନ୍ଦୋଳନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ନାଲକୋ ପ୍ରକଳ୍ପରେ କାର୍ଯ୍ୟରତ ଚାରୋଟି ସଂଘ ଦାମଜୋଡ଼ି ୱାରୀ ଓ ହାଲୁକା ମୋଟରଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନିୟମ ମଜଦୁର ସଂଘ, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘ ଆଦି ସଂଘର ମିଳିତ ଆନୁକୂଲ୍ୟରେ ଶ୍ରମିକମାନଙ୍କ ଅବସରକାଳୀନ ଭତ୍ତା, ଶ୍ରମିକମାନଙ୍କ ଘରଭଡ଼ା ଭତ୍ତା, ରାତ୍ରିକାଳୀନ କାର୍ଯ୍ୟ ଭତ୍ତା ଆଦି ତିନୋଟି ଦାବିକୁ ପୂରଣ କରିବା ନିମନ୍ତେ ନାଲକୋ ପ୍ରଶାସନ ନିକଟରେ ବାରମ୍ବାର ଦାବି ଉପସ୍ଥାପନ କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନାଲକୋ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଉ ନଥିବାରୁ ନାଲକୋକୁ ପୁନର୍ବାର ଏକ ସ୍ମାରକପତ୍ର ଗତ 5 ତାରିଖ ଦିନ ଦିଆଯାଇଛି। ନାଲକୋ ମାନବ ସମ୍ବଳ ବିଭାଗ ଏବଂ କାରଖାନା କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନିମନ୍ତେ ନାରାବାଜି କରାଯିବା ପରିଲକ୍ଷିତ ହୋଇଥିଲା। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତା ଦିନରେ ମଧ୍ୟ ଉକ୍ତ ସ୍ୱର ଆନ୍ଦୋଳନ ଜାରି ରହିବ ବୋଲି 6ଟି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଆଇନ ଶୃଙ୍ଖଳା ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ନାଲକୋର କାର୍ଯ୍ୟରତ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଥିଲେ। ଦାମଜୋଡ଼ି ଭାରୀ ଏବଂ ହାଲୁକା ମୋଟରଯାନ ଚାଳକ କର୍ମଚାରୀ ସଂଘ, ଆଲୁମିନିୟମ ମଜଦୁର ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ ଏବଂ ନାଲକୋ ମାସ୍ ଲେବର ଆସୋସିଏସନ୍ ଆଦି ସଂଘର କର୍ମକର୍ତ୍ତା ତଥା ଶ୍ରମିକମାନେ ଉକ୍ତ ସ୍ୱର ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।